ଜନସାଧାରଣଙ୍କ ସେବା କରିବାକୁ ସେ ଜନପ୍ରତିନିଧି, ବଦାନ୍ୟତା ଦେଖାଇଲେ ସରପଞ୍ଚ, ନିଜ ଦରମାରୁ ଗରିବ ବିଧବା ହିତାଧିକାରୀଙ୍କୁ ଟଙ୍କା ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ଢେଙ୍କାନାଳ ଜିଲ୍ଲା ବାଟଗାଁ ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ। ପଞ୍ଚାୟତର ପାଞ୍ଚ ଜଣ ବିଧବାଙ୍କୁ ସେ 300 ଟଙ୍କା ଲେଖାଏଁ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି। କାରଣ ଏହି ହିତାଧିକାରୀମାନେ ବାରମ୍ବାର ଆବେଦନ କରିଥିଲେ ବି ସେମାନଙ୍କୁ ଭତ୍ତା ମିଳୁନାହିଁ। ଏକଥା ସରପଞ୍ଚ ଜାଣିବା ପରେ ନିଜ ଦରମା ଟଙ୍କାକୁ ସେମାନଙ୍କୁ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ଟଙ୍କା ନ ମିଳିଛି ସେତେଦିନ ଯାଏ ସାହାଯ୍ୟ କରିବେ। ରାଜେନ୍ଦ୍ରଙ୍କ ମାନବିକତା ଏବଂ ସାହାଯ୍ୟ ପଣିଆକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ। ଲୁଗାଟେ ଦେଲେ ଆଉ ଶାଢ଼ୀଟେ ଦେଲେ, ଆପ୍ଲାଏ କରିଥିଲୁ ମଝିରେ 2-3 ଥର ହେଲାନି ଆମର ତାଙ୍କ ଦରମା। ଭଲ ଲାଗୁଛି, ଯା ହଉ ଗର୍ବିତ ଆମେ। ରାଜେନ୍ଦ୍ର ସ୍ୱାଇଁ ଆମ ବାଟଗାଁ ପଞ୍ଚାୟତର ସରପଞ୍ଚ, ଏଇ ଯେଉଁ ଭତ୍ତା ଆଜି ଦେଇଛନ୍ତି ନିଜ ଦରମାରୁ, ଆମେ ବହୁତ ଖୁସି। ଆଉ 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 ଯେଉଁ ଅନ୍ୟ ପଞ୍ଚାୟତ ପାଇଁ ଆଉ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ପାଇଁ ଗୋଟେ ଉଦାହରଣ। ନିରୀହ ଆଉ ଏବଂ ବିଧବା, ତାଙ୍କର ପରିବାରର ପରିବାର କହିଲେ କିଏ ନୁହଁ। ଯେହେତୁ ମୁଁ ସରପଞ୍ଚ ଏବଂ ତାଙ୍କର ଆଗାମୀ ଇଲେକ୍ସନରେ ମୁଁ ତାଙ୍କୁ କହିଥିଲି ଯେ ପ୍ରତ୍ୟେକଟି ପରିବାରର ଜଣେ ଜଣେ ସଦସ୍ୟ ବୋଲି, ତାଙ୍କ ମନରେ ସେ ଦୁଃଖ ନ ଆସିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରହିବ, ଏଠୁ ଅଧିକ ଅଧିକରେ ଲୋକ ଉପକୃତ ହେବେ।